ତୁ ବସିଥିଲୁ ତା ପଛପଟର ହେଲା, ସେ ତାର କ'ଣ କଲା ନା ଏପଟରେ ଖେଳୁଥିଲା, ବୁଲି ପଡ଼ିଲା ଆଉ ତୁ ନାହୁଁ, ଚଟା ପଟ ଉଠିଲା, ମୋବାଇଲଟାକୁ ଧରିଲା, ଛାଟିଦେଲା। ତାକୁ ଭାତ ଦଉନୁ ଖାଇବେ ନା? ମୁଁ ଭିଡିଓ କରୁନି, ତୋ ପୁଅକୁ ଦେଖଉଥିନି, ମୋବାଇଲଟା ଛାଟିଦେଲା। ନଉନୁ କୋଲୁ ଗୁଡା କଣ କହିବି, ତୁ ମାର୍କେଟକୁ ଯାଇକି ଆଉ ଗୁପଚୁପ ଖାଇପାରୁନୁ? ମୁଁ ନେଇ ଆସିବି ନହେଲେ ତା କତିରୁ। ଆଉ ତୁ ନେଇ ଚାଲ ଯିବୁ ନହେଲେ ସେଠି ଖାଇବୁ। ଗୋଗୋ ଦେଲୁ ମତେ, ମୋବାଇଲ ନେ, ନେ ମୋବାଇଲ ନେ, ମୋବାଇଲ ନେ, ନଉନୁ ଦେ, ମୁଁ ଦେମିନି, ମୁଁ ଦେମିନି, ଥାଉ ଦେ ଦେ ନେ। ତା ଗୋଟେ କାମ କରୁନୁ, ଚିକେନ ପକୋଡ଼ା ଦଉନୁ, ଏଇ ଦେଖ ହସିଲାଣି କହିଲାଣି ଖାଇବ। ଉପରେ କଣ ଅଛି କି ଉପରୁ ଦେଖୁଛୁ? ସେଇ ସାରଲା ଗୁଡା ଖାଲି ଖାଉଛି, ତାର ଆଉ କଣ ଗୋଟେ ଟେଷ୍ଟ ବୋଲି କିଛି ନାହିଁ ନା, ସେୟାକୁ ଖାଇ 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 ଦି ବର୍ଷ ହେଲାଣି। ବିୟର ପିଇବ? ଆଚ୍ଛା, ତୁ କଣ ପିଇବୁ, କିଙ୍ଗଫିସର ନା ଟିବକ ନା 5000? ଓଇ ହଁ ନ ଜନ ତୁ ରହୁନୁ, ତ ଟିକେ ମନା କଲା। ଛାଡ଼ିଦେବି ଭାଇ, ତ ଦୋକାନ ଲ ବସିକି ଆଗେ ଦେଖିବେ। ହଉଟା ଗରମ ପାଣି ନା ଉଷୁମ ପାଣି? ତୋର କେଡ଼େ ଭାଗ୍ୟ ଜାଣିଛୁ ନା, 2 ବର୍ଷରୁ କେତେ ବଡ ମୋବାଇଲ ଧରିଲୁଣି, ଆମେ ପେପରରେ ଦେଖିକି ଭାବୁ ଏଇ ବଡ ମୋବାଇଲଟା ଧରିବୁ ବଡ ହେନେ। ମୋବାଇଲ ଖାଇ ସାର, ଦେମି ଖାଇ ସାର, ଖାଇ ସାର।
लो बाबा ए बियर कथा कहला ल त निसा एला ना को गगो ए ए खाली सारा लाख खाऊ चाहे चाला खाऊ बनना सारा भाई माने ने कौन ठीक कर ना कौन डर ले हां एत्ते बड़ बड़ बंडल पूरा नहीं है सुन चारटा छटा इमिडिया से रोई जे सब पछर सब बड़टा हारिबो हला हेलो हेलो कौन देखनी हेलो बिल्ली ए देख बिल्ली बोले क्या धीरे एक्शन टिके देख एक्शन देख तू देख यूट्यूब रे छाड़ी डाक डाक आउटे भोली डाक होल रे मु ए पर लाइट टा टे दे दे गगो गगो तो खाई सर मोबाइल दे में खाई सर ने ना नहीं ने हो तू बाहर को आसे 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 ओय ए तू बाहर को एटी चार एडे पोके को लाइट रा लो बाबा हां मु को नाक चिपी तंटी धरी पुरे दउथले हां ना तबडे पानी दे खाली सेडा फूल ए ने गुगुने ने दा दे नो नो मैं यही ना ए फोन ने दो नो ने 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 से मैं जाना ने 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 ए कौन उले बोटल टा धरिकी से बाड़ेमी देखु ना मामू घर रही ना पिला चाला गए कौन पहरार पिटू ना कौन पहरार पिटू देख देख
ଆଉ ବୁଦ୍ଧି ବାଲା ଖାଦ୍ୟ ଦଉଛୁ ଆଉ ବୁଦ୍ଧି ହବନି ନା? ଅନାନି ଅନାତି ଫାଟିଗନେ ଦବୁ କୁଆଡେ ଗଲା କଣ ହାତୀ ଗୁଡ଼େଇ ବହି ବାହାରିଛି ବା ଲୋ ଆଜି ଆସିଛି ନା ହାତୀ ହାତୀ ଆସିଛି ନା ଆଜି ପଡିଯିବ ପଡିଯିବ ତାରି ଉପରେ ଚଢୁଛି ଆମ ଗାଁରେ ଡେଲି ଯାତ୍ରା ହାତୀ ଯେତିକି ଖାଇଲା ଖାଇଲା ପଛରେ ଅଧ ଘଣ୍ଟା ପରେ ଖୋଇଦେବୁ ନା କୋଉଠି ଶୋଇପଡ଼ିଲା ଦେହ କୁଆଡେ ଗଲା କହିଲା ଏଇ ମୋବାଇଲ ନା ମୁଁ ଯିବି ନେ ଆଉ ମୁଣ୍ଡରେ ବାଜିବ ହ୍ୟାଲୋ କିଏ ଫୋନ କରିଥିଲ ଦେଇ ଦେ ହେଇଗଲା ନା ସରିଗଲା ହ୍ୟାଲୋ ଏ ନେ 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 ହ୍ୟାଲୋ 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 କଣ ହେଲା ହ୍ୟାଲୋ ହ୍ୟାଲୋ ସରିଗଲା ଏ ଏରିଆର କୋଉଠି ଆମ୍ବ ନାହିଁ କେବଳ ଆମରି ଗଛ ନା ଗଲା ଆଉ ଗୋଟେ ଇଏରେ ଆଉ ଆଞ୍ଚି ଦଉଛି ଏ ହେଲୋ ଲାଇଟ୍ ଜଳିବ ହାଇ ଦେଖ ହାଇ ଦେଖ ଲାଇଟ୍ ଜଳିବ ହାଇଟେ ଲାଇଟ୍ ଜଳିବ ହା ହା ହେଡ୍ ଦେଖ ଲାଇଟ୍ ଜଳିଲା କଣ ଗୋଗୋ ଏ କଣ କରୁଛୁ ତାଣ ବର୍ଷା ପକେଇଲାଣି ଦିସ୍ ଭିଡ଼ିଓ ଇଜ୍ ଏଣ୍ଡିଂ ନା ହସ୍ଦେ